ଭଦ୍ରକ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ନୂଆବଜାର ସଂକୁଳର 32ତମ ଏକ ଦିବସୀୟ କ୍ରୀଡ଼ା ସମାରୋହ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପୁରୁଣା ବଜାର ଭଦ୍ରକ ଆନୁକୂଲ୍ୟରେ ପୁରୁଣା ବଜାରସ୍ଥିତ ମହାବୀର ପଡ଼ିଆଠାରେ ଉଦ୍ଯାପିତ ହୋଇଯାଇଛି। ଉକ୍ତ କ୍ରୀଡ଼ା ସମାରୋହର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଭାତ କୁମାର ମହାନ୍ତି, ଅବସରପ୍ରାପ୍ତ ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମାଧବାର୍ଜୁନ, ପାଳିଆବିନ୍ଧା ମହାବିଦ୍ୟାଳୟ ସଂକୁଳ ପ୍ରମୁଖ ପଦ୍ମନାଭ ମଲ୍ଲିକ, ସଂକୁଳ ସଂଯୋଜକ ଭଗବତ ମହାଳିକ, ପୁରୁଣା ବଜାର ଭଦ୍ରକ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସମ୍ପାଦକ ଶିବଶଙ୍କର ଦାସ, କୋଷାଧ୍ୟକ୍ଷ ଶକୁନ୍ତଳା ଦାସ, ସମ୍ଭାଗ ଶାରୀରିକ ପ୍ରମୁଖ ଅକ୍ଷୟ କୁମାର ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟରେ ପ୍ରଧାନାଚାର୍ଯ୍ୟ ମଦନ ମୋହନ ମହାନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଆଚାର୍ଯ୍ୟ ଅଶୋକ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ଅଭିଭାବକ ଏବଂ ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା କୃତି ଖେଳାଳିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ନୂଆ ବଜାର ସଂକୁଳର ସହ ସଂଯୋଜକ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁଯାୟୀ ଚଳିତ 2022-23 ଶିକ୍ଷାବର୍ଷର ସଂକୁଳ ସ୍ତରୀୟ କ୍ରୀଡ଼ା ପୁରୁଣା ବଜାର ଶିଶୁ ମନ୍ଦିର ଆନୁକୂଲ୍ୟରେ ପୁରୁଣା ବଜାର ସ୍ଥିତ ମହାବୀର ପଡ଼ିଆରେ ନୂଆ ବଜାର ସଂକୁଳ 7ଟି ବିଦ୍ୟାଳୟର 187 ଜଣ ଶିଶୁ ଭାଇ ଭଉଣୀ ଶିଶୁବର୍ଗ, ବାଲବର୍ଗ, କିଶୋର ବର୍ଗରେ ଅଂଶଗ୍ରହଣ କରି ଅତି ସୁନ୍ଦର ସହିତ ଖେଳ ପ୍ରଦର୍ଶନ କରୁଛନ୍ତି। ନୂଆ ବଜାର ଭଦ୍ରକ ସଂକୁଳର 32ତମ କ୍ରୀଡ଼ା ଉତ୍ସବ। ଏହି କ୍ରୀଡ଼ା ଉତ୍ସବରେ ଆମ ସଂକୁଳର 7ଟି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପିଲା 187 ଜଣ ଭାଗ ନେଇଛନ୍ତି। ଶିଶୁବର୍ଗ, ବାଲବର୍ଗ, କିଶୋରବର୍ଗ ତାଙ୍କର କ୍ରୀଡ଼ା ପ୍ରତିଯୋଗିତା ଏଠି ଅନୁଷ୍ଠିତ ହେଉଛି। ଆଜିର ମୁଖ୍ୟ ଅତିଥି ଏବଂ ସଂକୁଳ ପ୍ରମୁଖ ସମସ୍ତ ଉପସ୍ଥିତିରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୁରୁଣା ବଜାର ଭଦ୍ରକରେ ଏହି କ୍ରୀଡ଼ା ଆୟୋଜନ କରାଯାଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ। ପ୍ରଦୀପ କୁମାର ସାହୁ, ବୟସ 32, ପୋଷ୍ଟ ଏବଂ ଥାନା ପୁରୁଣା ବଜାର ସଦାବର୍ତ୍ତ ମଠ ପାଖଜୀ ଭଦ୍ରକ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ 3ଟି ଝିଅ। ଘରର ଏକମାତ୍ର ରୋଜଗାର କରୁଥିବା ଲୋକ। ଦୀର୍ଘ 3 ବର୍ଷ ପୂର୍ବରୁ କିଡ୍ନୀ ରୋଗରେ ପୀଡ଼ିତ। ଛୋଟ ବ୍ୟବସାୟରେ ଯାହା କିଛି ସଞ୍ଚୟ କରି ରଖିଥିଲେ ମାସରେ ଗୋଟିଏ ଥର ଭୁବନେଶ୍ୱର ଆମ୍ରି ହସ୍ପିଟାଲରେ ଡାଇଗ୍ନୋସିସ୍ ଚିକିତ୍ସା ବାବଦରେ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ଏବେ ଡାକ୍ତର କହିପାରେ କିଡ୍ନୀ ରୋପଣ ହିଁ ଏକମାତ୍ର ବିକଳ୍ପ ପନ୍ଥା ଏବଂ ଏହା ଯେତେ ମାତ୍ରାରେ ଅର୍ଥର ଆବଶ୍ୟକ ସେମାନେ ଚିକିତ୍ସା କରିବାରେ ଅସମର୍ଥ ହୋଇଛନ୍ତି। ଏଣୁ ବିନୀତ ଅନୁରୋଧ, ଆମମାନଙ୍କ କିଞ୍ଚିତ ସହାନୁଭୂତି ଓ ସହଯୋଗର ହାତ ରହିଲେ ଲୋକଟି ନୂଆ ଜୀବନ ପାଇବା ସଙ୍ଗେ ସଙ୍ଗେ ପରିବାରଟି ନଷ୍ଟ ହେବାରୁ ବଞ୍ଚିପାରନ୍ତା। ଏବେ ପରିବାର ଅନେକ ଆର୍ଥିକ ଅଭାବ ଅନଟନ ମଧ୍ୟରେ ଗତି କରୁଛି। ନିଶ୍ୱାସକୁ ବିଶ୍ୱାସ ନାହିଁ, ଆମେ ଯଦି କାହାର ଉପକାର କରିଥିବା ପରବର୍ତ୍ତୀ ସମୟରେ ଭଗବାନ ଦୁଇଗୁଣା କରି ଫେରାଇବେ। ତାଙ୍କ ଅବସ୍ଥା ଅତି ଶୋଚନୀୟ, 3 ଝିଅ ପାଠ ପଢ଼ାଇବାକୁ ସମ୍ବଳ ନାହିଁ, ଆର୍ଥିକ ଅନାଟନରେ ଦିନ କାଟୁଛନ୍ତି। କିଛି ପରିମାଣର ଆର୍ଥିକ ସାହାଯ୍ୟ ମିଳିଲେ କିଡ୍ନୀ ରୋପଣ କରିପାରନ୍ତେ। କିଡ୍ନୀ ରୋପଣ ପାଇଁ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଲାଗିବ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ତେଣୁ ସରକାରଙ୍କ ସାହାଯ୍ୟ ସହିତ ସହୃଦୟ ବ୍ୟକ୍ତିମାନଙ୍କଠାରୁ ଆର୍ଥିକ ସାହାଯ୍ୟର ଆଶା ରଖିଛନ୍ତି। ନିମ୍ନୋକ୍ତ ବ୍ୟାଙ୍କ ଡିଟେଲ୍ସରେ ସାହାଯ୍ୟ କରିବାକୁ ଅନୁରୋଧ। ନାମ ପ୍ରଦୀପ କୁମାର ସାହୁ, ମୋବାଇଲ ନମ୍ବର 9853530194, ବ୍ୟାଙ୍କ ଅଫ୍ ଇଣ୍ଡିଆ ଟ୍ୟାକ୍ସି ଷ୍ଟାଣ୍ଡ, ଆକାଉଣ୍ଟ ନମ୍ବର 5358100100059, IFSC BKID 000535, ଫୋନ୍ ପେ ନମ୍ବରଟି ହେଉଛି
9853530194। ମୋର 2.5 ବର୍ଷ ହେଇଗଲା, ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଥିଲା, ସେଠି କିଛି ବାହାରି ନଥିଲା କିଡ଼ନୀ ବିଷୟରେ। ତାପରେ ଏଇ ବାହାରିଲା ପରେ ଦେଖିଲୁ, ଦେଖିଲା ପରେ ବର୍ଷେ ହେଲା, ବର୍ଷେ 8 ମାସ ଖତରେ ହେଇଗଲାଣି। ଡାଇଲିସିସ୍ ଚାଲୁଛି, ଆଉ କିମ୍ସର ଏମ୍ସର ସବୁ ଦେଖା ହେଇଛି, ଆଉ ଟ୍ରାନ୍ସପ୍ଲାନିଂ ପାଇଁ ଯୋଜନା ଚାଲିଛି। ଆର୍ଥିକ ସହାୟତା ମିଳିଲେ କିଛି ଆମେ ଆଗକୁ ବଢ଼ିବୁ, ଏଇ ସରକାରଙ୍କୁ ଏଇ ଆଶା କରାଯାଉଛି। ଆମର ପ୍ରୋବ୍ଲେମ୍ December 2020 ତାଙ୍କର ଫିଡ୍ସ ବାହାରିଲା, ଆମେ ଏସି ବି ନେଲୁ, ତାପରେ ଅଶ୍ୱନୀ ଗନୁ, ତାପରେ ଏମ୍ସ ଗନୁ। ଏମ୍ସରେ 4 ମାସ ପୁରା ରହିନୁ, ତାଙ୍କର ଟ୍ୟୁମର ବାହାରିଲା, ଅପରେସନ୍ ହେଲା, ଅପରେସନ୍ ପରେ ଘରେ ଆସିକି ରହିନୁ। ତାପରେ କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା, କିଡ଼ନୀ ପ୍ରୋବ୍ଲେମ୍ ପରେ ଆମେ କିମ୍ସରେ ଟ୍ରିଟମେଣ୍ଟ କନୁ, ଯେଉଁ ଅମ୍ରିରେ 2 ଥର ଯାଇକି ଟ୍ରିଟମେଣ୍ଟ କରୁଛୁ। ତାପରେ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁ ଡାଇଲିସିସ୍ ହେଲା ବେଳକୁ ଛୁଆ 3-3 ଛୋଟ ଘରେ ଛାଡ଼ିକି ଗଲା ବେଳକୁ ମାନେ ସେମାନେ ପାଠଶାଠ ପଢ଼ି ପାରୁନାହାନ୍ତି। ତାପରେ 2-2.5 ବର୍ଷ ହେଲା ପୁରା ଘରେ ଆମେ ମେଡ଼ିକାଲ ଦୌଡ଼ି ଦୌଡ଼ିଆରେ, ଛୁଆ ବି ଖାଇବାକୁ ଏଇକିନା ପାଉନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ମୁଁ ଟିଉସନ୍ ଦେଇପାରୁନି। ସେଥିଲାଗି ଟ୍ରାନ୍ସପ୍ଲାଣ୍ଟ କରିଦେନେ, କାଳେ ସିଏ ଘରେ ବସିନେ, ଆମେ ତ ଟିକିଏ ଘରେ ରହିପାରିବୁ, ଟିକିଏ ଭଲରେ ମୋ ଛୁଆ ଟିକିଏ ପାଠ ପଢ଼ିବେ। ଆର୍ଥିକ ପରିସ୍ଥିତି ଆମର ପୁରା ହେଉଛି ଶୂନ, କିଛି ବି ନାହିଁ। କେଉଁମାନଙ୍କ ସାହାଯ୍ୟ ମିଳିନେ ତାଙ୍କୁ ଟିକିଏ ଟ୍ରାନ୍ସପ୍ଲାଣ୍ଟ କରିକି ମୋ ଛୁଆ ପିଲା ଟିକିଏ ପାଠ ପଢ଼ିବେ କି ମଣିଷ ହେବେ, ସେଇଆ ମୁଁ ଆଶା କରୁଛି ଜନଜଗତ ଠାରୁ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।